ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ 2021-22 ବର୍ଷର ବଜେଟ୍କୁ ମିଳିବ ମଞ୍ଜୁରି। କ୍ୟାବିନେଟ୍ ବୈଠକରେ ଆସିବ ପ୍ରାୟ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରାଜଧାନୀରେ ମାତିଛନ୍ତି ଲୁଟେରା, ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଝାରପଡ଼ା ଜେଲ୍ ସାମ୍ନା ଗଳିରେ ମର୍ଣ୍ଣିଂ ୱାକ୍ ବେଳେ ଛିନ୍ତାଇ ଅଭିଯୋଗ। ତେଲ ଚୋରକୁ ଧରିବାକୁ ଯାଇ ପୋଲିସ ହଟହଟା। ସାଧା ପୋଷାକରେ ଗାଁକୁ ଯାଇଥିବା କର୍ମଚାରୀଙ୍କୁ ପିଲା ଚୋର ଭାବି ନିର୍ଦ୍ଧୁମ ମାଡ଼। ଅନୁଗୁଳ ବରପାଳ ଅଞ୍ଚଳରୁ ଆସିଲା ଅଭାବନୀୟ ଦୃଶ୍ୟ। ଉତ୍ତରାଖଣ୍ଡରେ ଜଳ ପ୍ରଳୟର ବିକଟାଳ ରୂପ। 26 ମୃତ, 200ରୁ ଉର୍ଦ୍ଧ୍ୱ ନିଖୋଜ। ରେସ୍କ୍ୟୁ ଅପରେସନ ଜାରି। ନିଖୋଜଙ୍କ ମଧ୍ୟରେ ଭଦ୍ରକ ଅଞ୍ଚଳରେ ଜଣେ ଯୁବକ ଥିବା ସୂଚନା। ରାଜ୍ୟରେ ଶୀତର ଲହରୀ ଜାରି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର।